ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରୁବେ ନମଃ। ହେ ମହାଗୁରୁ, କୃପା କର, କୃପା କର। ଶ୍ରୀରାମ ଚରିତ ମାନସ, ଶ୍ରୀରାମ ଚରିତ ମାନସ। କାଲି ହେଉଛି ପବିତ୍ର ରାମନବମୀ। ପବିତ୍ର ରାମନବମୀ ଉପରେ ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ, ମୋ ପ୍ରିୟ ଦର୍ଶକ ବନ୍ଧୁ। ଆଉ କାଲି ପ୍ରଭୁଙ୍କର ଶ୍ରୀରାମଙ୍କର ଆଜି ଜନ୍ମଦିନ, ରାମନବମୀ। ପବିତ୍ର ରାମନବମୀ ଉପରେ ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ ନରେନ୍ଦ୍ର ମୋଦି ଅଯୋଧ୍ୟାରେ। ଯାହା ହଉ, ପ୍ରଭୁ ରାମଲାଲାକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କାଲି ଜନ୍ମୋତ୍ସବ। କାଲି ଧରିତ୍ରୀ ହସି ଉଠିବ। କାଲି ପବିତ୍ର ହୋମ ଯଜ୍ଞ, ବ୍ରାହ୍ମଣମାନେ ସବୁ ହୋମ ଯଜ୍ଞ କରିବେ। ଆଉ କାଲି ତ ପବିତ୍ର ମୁହୂର୍ତ୍ତ ରହିଛି। କାଲି ଆପଣମାନେ ସମସ୍ତେ ଉଠି ପ୍ରଭୁ ଶ୍ରୀରାମ ମନ୍ଦିର, ଭୁବନେଶ୍ୱରରେ ମଧ୍ୟ ଶ୍ରୀରାମ ମନ୍ଦିର ଅଛି, ପୁରୀରେ ଅଛି, ସବୁଆଡ଼େ ଅଛନ୍ତି ପ୍ରଭୁ। ତ ସବୁଆଡ଼େ ଜଳ, ସ୍ଥଳ, ନଗରୀ, ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ। ତେଣୁ ଭଗବାନ ସବୁଠି ଅଛନ୍ତି। ଭଗବାନଙ୍କୁ ପାଇବା ପାଇଁ ଆଉ ନାମ ଜପ କରିବା ଦରକାର ପବିତ୍ର ମନରେ, ଆତ୍ମବିଶ୍ୱାସରେ। କାଲି ରାମନବମୀ ଅଛି। ପବିତ୍ର ରାମନବମୀ ପରେ ଗୋଟିଏ ଉପଚାର କରିବେ। ଗୋଟିଏ କଳସ ବସେଇବେ। କଳସ ଉପରେ ନଡ଼ିଆ ଥୋଇବେ, ଆମ୍ବ ଡାଳ ଥୋଇବେ, ଆପଣ ଜାଣିଥିବେ, ପବିତ୍ର ହୋଇକି ଥୋଇବେ। ତଳେ ଚାଉଳ ଥୋଇବେ। ଚାଉଳ ଥୋଇକି ନିଶ୍ଚିନ୍ତ ପୂଜା କରିବେ। ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ କୁମ୍ଭ ବସେଇବେ ଆପଣମାନେ। ପୂର୍ଣ୍ଣ କୁମ୍ଭ ବସେଇବା ଦ୍ୱାରା, ସେଇ ପୂର୍ଣ୍ଣ କୁମ୍ଭ ହେଉଛି ମୁଖ୍ୟ ସାକ୍ଷୀ। ନିଶ୍ଚିନ୍ତ ଭାବେ ପୂର୍ଣ୍ଣ କୁମ୍ଭ ବସେଇବେ, ପ୍ରଭୁଙ୍କର ପୂଜା କରିବେ, ଆରାଧନା କରିବେ। କାଲି ଧନ ବର୍ଷା କରିବାର ଅଛି ଗୋଟେ ଦିନ, ଗୋଟେ ଉପାୟ, ଛୋଟ ଉପାୟ ଆପଣମାନଙ୍କୁ କହିବି। ଦୁଃଖ ଦାରିଦ୍ର୍ୟରୁ ମୁକ୍ତି ପାଇବା ପାଇଁ ତ, ମୁକ୍ତି କେମିତି ପାଇବା? ମୁକ୍ତି ପାଇବାରେ ସହଜ କଥା ନୁହଁ। ତଥାପି ଆମେ ଚେଷ୍ଟା କରିବା, ଭଗବାନଙ୍କୁ ନାମ ଜପ କରିବା ପବିତ୍ର ମନରେ। କର୍ମଫଳ ତ ଆମେ ଭୋଗିବାକୁ ଆସିଛେ ସମସ୍ତେ। କର୍ମଫଳ ଭୋଗିବା। ଆପଣମାନେ ଭାବୁଥିବେ, ଆମେ ସବୁ କରୁଛୁ, କର୍ମଫଳ ଭୋଗିବାକୁ ପଡ଼ୁଛି, କାହିଁ ସୁଖ ଦେଉନାହାନ୍ତି, କାହିଁ ଟଙ୍କା ସମସ୍ତଙ୍କୁ ଭଗବାନ ସମାନ ଦେଉନାହାନ୍ତି? କର୍ମଫଳ, କର୍ମଫଳ ଭୋଗିବାକୁ ପଡ଼ିବ ସାଙ୍ଗମାନେ। କର୍ମଫଳ ଯିଏ ଯେମିତି କର୍ମଫଳ ମୁଁ ଭୋଗିବି, ଆପଣମାନେ ବି ଭୋଗିବେ, ସମସ୍ତେ। ଭଗବାନ ତ ନିଜେ ଭୋଗିଥିଲେ, ଆଉ ଆମେ ଭଗବାନ ନିଜେ ଭୋଗିଥିବେ। ଜରା ସବୁବେଳେ ଦେଖନ୍ତୁ, ବାଳିକେ ଭଗବାନ ଲୁଚିକି ମାଇଲେ ବୋଲି ଶ୍ରୀରାମ ଅବତାର ତାଙ୍କୁ ଲୁଚିକି ତାଙ୍କୁ ଶର ମାଇଲେ ବୋଲିକା ଦ୍ୱାପର ଯୁଗରେ କ'ଣ ହେଲା? ସେଇ ଫଳ ତାଙ୍କୁ ଫଳିଲା। ଭଗବାନ ତ କାଟି ଦେଇଥାନ୍ତେ ତାଙ୍କ ଫଳକୁ। କହିଲେ, ନା, ମୋ ଜୟଶବର ମୋତେ ମାରିପାରିବନି, ପକେଇ କାଟି ପାରିବନି। ଯାହା ଅଛି କପାଳ ଲେଖନ କେ କରିବା ଆନ, କପାଳ ଲେଖନ କେହି କରିପାରିବେନି ଆନ, ସେ ଦେବତା ନୁହଁ। ଆଉ ଛୋଟ କରିଦେବେ, ଆଉ ମରିବାରୁ ବଞ୍ଚିଯିବେ। କିନ୍ତୁ ଭଗବାନ କହିଲେ, ଆଉ ବଞ୍ଚିକି ଲାଭ ନାହିଁ। ତେଣୁ ଜରାସର ଭଗବାନଙ୍କୁ ମାରିଥିଲା ପାଦ ଦେଖିକି, ହରିଣ ଭାବିକି ଜରାସର ମାରିଥିଲା। ଏମିତି ଦୁନିଆ କାହାଣୀ ଅଛି ସାଙ୍ଗମାନେ। ତଥାପି ସେଇ ପବିତ୍ର ରାମ, ସେଇ ଶବରୀ ମା କଥା ମନେ ପଡ଼େ। ସେ ଶବରୀ ମା ଯେତେବେଳେ ଦେଇଥିଲା ଅଇଁଠା କରି ଚାଖି ଚାଖି, ସେ ପ୍ରଭୁ ଗ୍ରହଣ କରିଥିଲେ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବୋଲି ଗ୍ରହଣ କଲେ। ସାଧାରଣ ମନୁଷ୍ୟ କେବେ ବି ଗ୍ରହଣ କରିପାରିନଥାନ୍ତେ ଏଇ କୋଳିଟାକୁ। ତ ଫୋପାଡ଼ି ଦେଇଥାନ୍ତା। ଲକ୍ଷ୍ମଣ ଫୋପାଡ଼ି ଦେଲେ। କାହିଁକି ଫୋପାଡ଼ି ଦେଲେ? ନା, ସିଏ ଦେବ ମୁଁ ଖାଇବି, ସିଏ ତା ଅଇଁଠା ମୁଁ ଖାଇବି। କିନ୍ତୁ ଭଗବାନ ଜଗନ୍ନାଥକୁ ନା, ଅଇଁଠା ନାହିଁ, ସମସ୍ତେ ସମାନ, ସମସ୍ତେ ମୋର ସମାନ ଆଉ ସମସ୍ତେ ମୋ ସାଙ୍ଗ। ତେଣୁ ଦୁଇ ହାତକୁ, ଦୁଇ ଭୁଜକୁ ପ୍ରଭୁ ମେଲା କରିଦିଅନ୍ତି। ଆସ ଭକ୍ତ, ଆସ ଭକ୍ତ, ଆସ କୁଣ୍ଢା କୁଣ୍ଡି ହେବା, ଆସ ଖେଳା ଖେଳି ହେବା ସେଇ ଶ୍ରୀମନ୍ଦିରରେ। ତେଣୁ ଯୋଡ଼େ ବାହୁ ଆଗକୁ ଦେଇଛି, ଆସ ଭକ୍ତ ଆସ, କୋଳାକୋଳି ହେବା। ତେଣୁ ଆମେ ସମସ୍ତେ ଗଲେ ଗରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ କୋଳେଇ ପକଉଛ ପ୍ରଭୁଙ୍କୁ। ଆପଣମାନଙ୍କୁ ଦର୍ଶନ କର, ଆପଣଙ୍କର ଦର୍ଶନରେ ମୋର ସର୍ବ ସବୁଦା ସବୁ କିଛି ଅଛି। ହେ ପ୍ରଭୁ, ହେ ଦୀନବାନ୍ଧବ, ହେ ଜଗନ୍ନାଥ, ହେ କାଳିଆ ଠାକୁର, ପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ। ଏ ଓଡ଼ିଶା, ସମଗ୍ର ଭାରତ ବର୍ଷରେ ଶୁଭ ଫଳପ୍ରଦ ହଉ। ଶ୍ରୀ ରାମନବମୀ, ପବିତ୍ର ରାମନବମୀ, ପ୍ରଭୁଙ୍କର ଲଡ଼ୁ ଟିକେ ପ୍ରିୟ। ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଖାଲି ପବିତ୍ର ରାମନବମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କର ଯେତେ ନାମ ନେବ, ଯେତେ ପବିତ୍ର ନାମ ନେବ, ସେତେ ପବିତ୍ରତା ଆସିବ ଆପଣଙ୍କ ହୃଦୟରେ। ହେ ପ୍ରଭୁ, ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ସେମିତି ଜାରି ରହୁ, ସେମିତି ଚେଷ୍ଟା ପ୍ରଚେଷ୍ଟା ଜାରି ରହୁ। କାଲି ରାମନବମୀରେ ଦୁନିଆ ଭକ୍ତ ଆସିବେ କୋଟି କୋଟି ସଂଖ୍ୟାରେ। ରାମନବମୀ ଦୁନିଆ ଭକ୍ତ ଆସିବେ ଅଯୋଧ୍ୟାରେ। ପୁରୀ ହଉ, ଭୁବନେଶ୍ୱର ହଉ, ସବୁଆଡ଼େ ଭକ୍ତ ଫୁଲ୍ ହେଇଯିବେ। କାଲି ପବିତ୍ର ରାମନବମୀ, ରାମଲାଲାଙ୍କର ଜନ୍ମଦିନ, ଜନ୍ମୋତ୍ସବ। ବସୁଦେବ ମାତା ହସି ଉଠିବ, ବସୁଦେବ ମାତା ହସି ଉଠିବ କାଲି। କାରଣ କାଲି ପବିତ୍ର ରାମନବମୀ, ରାମନବମୀ, ରାମନବମୀ। ଏ ରାମନବମୀରେ ଦେବତାମାନେ ଆସିବେ ଦର୍ଶନ କରିବାକୁ। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ପ୍ରଭୁ ରାମଲାଲା ଆସିବେ ଦର୍ଶନ କରିବାକୁ। 33 କୋଟି ଦେବତା ଆସି, ହେ ପ୍ରଭୁ, ଆଉ ଥରେ ତୁମେ ରାମ ହେଇଯାଅ, ଆଉ ଥରେ ତୁମେ କୃଷ୍ଣ ହେଇଯାଅ। ହେ ପ୍ରଭୁ, କଳିରେ ତୁମେ କାହିଁ ନର ରୂପ ନେଲନି, ଦାରୁ ହେଇକି ବସି ପଇଲ? ନା, କର୍ମଫଳ ଭୋଗିବାକୁ ପଡ଼ିବ ଭକ୍ତ, କର୍ମଫଳ ଭୋଗିବାକୁ ପଡ଼ିବ। ତେଣୁକରି ଏଇ ରୂପରେ ଦର୍ଶନ କରିବ ସମସ୍ତେ। କାରଣ ମୁଁ ଆଉ ରାମ ହେବିନି, ଆଉ କୃଷ୍ଣ ହେବିନି, ଆଉ ସେ ନରସିଂହ ହେବିନି କି ବରାହ ହେବିନି, କଶ୍ୟପ। ପ୍ରଭୁଙ୍କର ଦଶ ଅବତାର, ସବୁ ତାର କଥା ମନେ ପଡ଼ିଯାଏ। ପ୍ରଭୁ ସେ ଭିତରୁ ରାମ ଶାନ୍ତମୂର୍ତ୍ତି, ଶାନ୍ତମୂର୍ତ୍ତି, ଶାନ୍ତମୂର୍ତ୍ତି ହୁଅନ୍ତି ରାମ। ସେଇ ରାମଙ୍କର ରାମଚରିତ୍ର ମାନସ ତୁଳସୀଦାସ ମହାରାଜ ଯେ ବାଲ୍ମୀକି, ଯେ ପଶୁ ରତ୍ନାକର ହେଇଥିଲା, ସିଏ ବି ହେଇଗଲା ବାଲ୍ମୀକି। ଯେ ମଣିଷକୁ ହାଣୁଥିଲା, ସିଏ ବି ଋଷି ହେଇଗଲା। କାରଣ ସନ୍ଥ ଦର୍ଶନ। ତେଣୁ ସନ୍ଥ ଦର୍ଶନ କଲେ, ସନ୍ଥ ଦର୍ଶନ, ଚୋର ବି ସାଧୁ ହେଇଯିବ, ସାଧୁ ହେଇଯିବ, ସାଧୁ ହେଇଯିବ। ତେଣୁ ସନ୍ଥ ଦର୍ଶନ କରିବା, ସନ୍ଥ ଦର୍ଶନ। ତୁଳସୀ ଦାସ ମହାରାଜ ଦେଖିଲେ ହନୁମାନ ଚାଳିଶା ଲେଖିଲେ, ଶ୍ରୀରାମଚରିତ ମାନସ ଲେଖିଲେ, ଶ୍ରୀରାମଚରିତ ମାନସ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହେ ପ୍ରଭୁ ରାମ ଅବତାର ରାମ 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 ରାମ। ପ୍ରଭୁ, ଆପଣ ରାମ ଯିଏ ଶିବ ଉଚ୍ଚାରଣ କରନ୍ତି, ଶିବଙ୍କ ତୁଣ୍ଡରେ ଥାଏ ପ୍ରଭୁ। ହେ ପ୍ରଭୁ ନୀଳକଣ୍ଠ, ହେ ପ୍ରଭୁ ଆଶୁତୋଷ ଲିଙ୍ଗରାଜ, ପ୍ରଭୁ ରକ୍ଷା କର ସମଗ୍ର ସଂସାରକୁ। ଆପଣଙ୍କ ଆଶୀର୍ବାଦ ତଳେ, ଭୁଜ ତଳେ ରଖିଥାଅ ହେ ପ୍ରଭୁ ଜଗନ୍ନାଥ। ହେ ଶ୍ରୀରାମ, ହେ ଦଶ ଅବତାର, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀରାମ। ଏତି କହି ରଖୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।